ମାନେ ଆଜି ବଗିଚା ଟିକେ ପଡ଼ିଛି, ବଗିଚାରେ କ'ଣ ଆମ୍ବ ଆଉ ପଣସ ହେଇଛି ଦେଖୁଛି। ମୋର ତ ସବୁ ଛୋଟ ଗଛରେ ଫଳ ମୋର ଦେଖନ୍ତୁ, ମୋର ଇଏ ଦେଖ ମୂଳ ଦେଖନ୍ତୁ, ଛୋଟ ଗଛ ପଣସ କେତେଟା ହେଇଛି ଦେଖନ୍ତୁ, ମାନେ ଚାରିଟା ହେଇଛି ହେଲା। ମାନେ ଆଉ ସବୁ ଫୁଲ କଷି ଝଡ଼ି ଯାଇଛି, ମାନେ ମରିଗଲା କିଛି, ଏଇ ଚାରିଟି ରହିଛି ଆଉ ଛୋଟ ଗଛରେ ପଣସ ଦେଖ। ଆଉ ଏପଟେ ଦେଖନ୍ତୁ ମୋର ଛୋଟ ମାନେ ଗଛରେ ଆମ୍ବ ଦେଖ, ସବୁ ଆମ୍ବ ଦେଖନ୍ତୁ ତଳେ ପୁରା ଖାଏ ମାନେ ତଳେ। ଏପଟେ ଦେଖନ୍ତୁ ସବୁ ଦେଖନ୍ତୁ ଆମ୍ବ ପୁରା ତଳେ ଝୁଲିଛି ଦେଖନ୍ତୁ ହେଲା। ସେମିତି ଦେଖନ୍ତୁ ଇଏ ସବୁ ଏଇଟା ଆମ୍ବରପଲ୍ଲୀ ହେଲା। ଆର ଟାକୁଆଟା ପୁରା ପତଳା, ଭାରି ମାଂସିଆ, ପୁରା ପତଳା ଟାକୁଆ। ଆଉ ଏପଟେ ଗୋଟେ ଦେଖନ୍ତୁ ଛୋଟ ଗଛ, ଏଇଟା ହେଲା ଏ ଆମ୍ବ ଗଛ ମୁଁ ନର୍ସରୀରୁ ଆଣିଥିଲି। ଏଇଟା ଦେଖନ୍ତୁ ମୋର 4ଟି ଆମ୍ବ ହେଇଥିଲା, ଏ 4ଟି ଆମ୍ବରୁ ସବୁ ଝଡ଼ି ଯାଇଛି କାଳବୈଶାଖୀ। ଦେଖନ୍ତୁ ଏ ଦେଖନ୍ତୁ ଭାଙ୍ଗିଯିବ, ଭାଙ୍ଗିକି ଦେଖନ୍ତୁ ଏ ଆମ୍ବର ଫ୍ରେଣ୍ଡ କହିବେ ଇଏ କେଉଁ ସାଇଜ୍। ଦେଖନ୍ତୁ ଇଏ ଦାଗ ହେଇକି ଏପଟେ କଳା ପଡ଼ିଗଲାଣି, ଦେଖିଲେ ଘଷି ହେଇକି। ମାନେ ଏ ଆମ୍ବ ଦେଖନ୍ତୁ ଏଇଟା ମାନେ ଏଇଟା ଯେଉଁ ଏଠି ପ୍ରଦର୍ଶନୀ ପଡ଼େ, ଏ ପ୍ରଦର୍ଶନୀ ସେ ଆମ୍ବ ସେଠି ମାନେ ପ୍ରଦର୍ଶନୀ ଯାଏ ଆଉ ଏ ଆମ୍ବଟି ଆଉ। କିନ୍ତୁ ଏ ଆମ୍ବଟି ଗୋଟିଏ ରହିଲା, ମାନେ ଛୋଟ ଗଛରେ ମୋର ଦେଖ ମାନେ ଗଛ କେଡ଼ିକିଏ ଦେଖ, କିନ୍ତୁ 4ଟି ହେଇଥିଲା, ଗୋଟିଏ କିନ୍ତୁ ଡାଳ ଏ ନାଗିକି ଆ ଭିତରେ ମୁଁ ଘୋରେଇଛି କାହିଁକି ଆମ୍ବଟା ଦେଖିବି କେଉଁ ସାଇଜ୍ ହେବ। କିନ୍ତୁ ମାଙ୍କଡ଼ ଟିକେ ଖାଇଦେବେ ବୋଲି ମୁଁ ତାକୁ ବ୍ୟବସ୍ଥା କରିକି ରଖିଛି ହେଲା। ଆଜି ତୋଳା ହେଇଯିବ, ଗୋଟିଏ ରହିଛି। ଆଉ ସେଠି ଗୋଟେ ଗଛରେ ହେଇଥିଲା ଆମ୍ବ, କିନ୍ତୁ ସେ ଆମ୍ବ ରହିଲା ଟିକେ ଝଡ଼ିଗଲା। ଆଉ ଇଏ ଦେଖ ଛୋଟ ଗଛରେ ମୋର ପିଜୁଳି ତ ମୋର ଜାଣିଛନ୍ତି ଦେଖନ୍ତୁ ଲାଗିଛି ଆଉ। ପିଜୁଳି ପୁରା ଦେଖନ୍ତୁ ଡାଳ ପୁରା ଭର୍ତ୍ତି, ସେପଟେ ବଡ଼ ବଡ଼ ସାଇଜ୍ ହେଇଗଲାଣି, ଯାହା ମାଙ୍କଡ଼ ଖାଉଛନ୍ତି। ଏପଟେ ଦେଖନ୍ତୁ ଆମ୍ବ ଦେଖନ୍ତୁ ଏ ବି ଦେଖନ୍ତୁ, ଦେଖନ୍ତୁ କେମିତି ସାଇଜ୍ ପୁରା ଦେଖନ୍ତୁ ପୁରା ମାନେ କାଳବୈଶାଖୀ ଯେତେ ହେଉଛି ଯାହା ଝଡ଼ି ଯାଉଛି, ପୁଣି ଆମ୍ବ ରହିଛି, ଯଦି ଝଡ଼ି ଝଡ଼ିକା ରହିଛି। ଆଉ ଭାରି ମିଠା, ଏତେ ଟେଷ୍ଟ ଆମ୍ବ ପୁରା କଣ। ଏପଟେ ଦେଖନ୍ତୁ ପିଜୁଳି ବି କେଉଁ ସାଇଜ୍ ହେଇଛି ଦେଖନ୍ତୁ, ପିଜୁଳି ବି ବଢ଼ିଲାଣି ଦେଖନ୍ତୁ। ପିଜୁଳି ଗୋଟେ ହେଇଛି, ଛୋଟ ଗଛରେ ଫଳ ମୋର ଦେଖ କେଉଁ ସାଇଜ୍ ପିଜୁଳି, ଏସବୁ ନାଗି ଦେଇଛି। ଆଜି ଟିକେ ଆମ୍ବ ତୋଳିବା, କିଛି ଆମ୍ବ ଆଜି ମୁଁ ବଡ଼ ବଡ଼ ସାଇଜ୍ ଦେଖିବି ଆଜି ପଚେଇବି ଆମ୍ବଟି, ବୁଝିଲେ ଫ୍ରେଣ୍ଡ। ମୁଁ ଆଜି ଗଛରେ ଦେଖନ୍ତୁ ପୁରା ନାସି ଖଣ୍ଡେ ଏଇଠି ଦେଖନ୍ତୁ ଏ ବଡ଼ ବଡ଼ ସାଇଜ୍ ଆଜି କିଛି ପଚେଇବି, ମାନେ ଯେଉଁଟା ପାଚିଲା ହେବ ଆଉ କଷି ରଖିବନି, ଏ ତ ମାଙ୍କଡ଼ ସବୁ ଖାଇ ଚାଲିବ ହେଲା। ଆଉ ଯେଉଁ ସାଇଜ୍ ଟିକେ ବଡ଼ ବଡ଼ ଆଜି ପ୍ରଥମ ଆମ୍ବ ତୋଳା ହେବ, ଯାହାବି ପଚେଇବା ପାଇଁ ସେଇଟା ପଚେଇବା। ଦେଖିବା କେଉଁ ସାଇଜ୍ ଆମ୍ବ ହେଉଛି, ମିଠା ଭାରି ମିଠା, ଏତେ ମିଠା ପତଳା ଟାକୁଆ। ଆଚ୍ଛା ପକେଇବା ବଡ଼ ବଡ଼ ଦେଖିକି ନେଉଛି, ଛୋଟ ଛାଡ଼ି ଦେଇଛି। ପାଖରେ ଛୋଟ ଛୁଆ ସବୁ ଆମ୍ବ ଯେଉଁ ବାଗାନ ସେପଟେ ଆମର ପୋଖରୀ ଶୁଖା ହେଇଯାଇଛି, ଏସବୁ ଆମ୍ବ କ'ଣ ହେଉଛି ପଡ଼ୁଛି। ଏ ଛୁଆ ବି ଏପଟେ ଯିବା ଆସିବା କରି ସବୁ ଆମ୍ବ ନେଇଗଲାଣି, ଏ ଫାଳକ ଆମ୍ବ ମାନେ ଛିଣ୍ଡେଇ ନେଇଗଲାଣି, କିଛି ଆଉ ରଖିନାହାନ୍ତି। ଆଜି ପ୍ରଥମେ ଆମ୍ବ ଟିକେ ବଡ଼ ବଡ଼ ସାଇଜ୍ ତୋଳୁଛି, ପଚେଇବା ଆଜି ସବୁ ଫାଷ୍ଟ ଆମ୍ବଟି ପଚେଇବା, ଦେଖିବା କେମିତି କୁହନ୍ତୁ। ଛୋଟ ବାଲା ଦେଖୁଛି କେଉଁଠି ବଡ଼ ବଡ଼ ସାଇଜ୍, ଏଇଟା ହେଇଯାଇଛି। ଦେଖନ୍ତୁ ଏମିତି ଛୋଟ ଗଛ ଫ୍ରେଣ୍ଡ, ମାନେ ହାତ ପାଉଥିବ ତୋଳିବ, କେତେ ମଜା କହିଲେ। ଏମିତିଆ ଗଛ 8-10ଟି ଲଗେଇଦେବ, ପୁରା ସାଇଜ୍ ଆମ୍ବ ହେଲା। ଦେଖିବା ତାକୁ ବଡ଼ ସାଇଜ୍ ପୁରା ସାଇଜ୍ ବଡ଼ ବଡ଼ ବାଛିକି ମୁଁ ତୋଳୁଛି। ଇଏ ହେଇଛି ଏପଟେ କଷି ଗୁଡ଼ା ଅଛି ପୁରା ଟେଷ୍ଟ। କେମିତି ଦେଖନ୍ତୁ ପଣସ ଦେଖିଲେ ମୁଁ କହିଛି ନା ମୋର ସବୁ ଛୋଟ ଗଛରେ ଫଳ ମୁଁ କରେ। ମୋର ଦେଖ ପଙ୍କ ଦିଆହେଇଛି, ଦେଖ ଗଛ ମୂଳେ ସବୁ ପଙ୍କ ପଡ଼ିଛି, ଗାଡ଼ିଆ ମୋର ଶୁଖା ହେଇଛି ମାଛ ଗାଡ଼ିଆ। ଦେଖ 4ଟି ପଣସ ରହିଛି ମୋର, ଏ ସାବିତ୍ରୀକି ହେଲା ବେଳେ ଲାଗୁନି, ପାଚିଲା ବେଳେ ଲାଗୁନି। କଠା 2ଟା ଖଣ୍ଡେ ଖିଆ ହେଇଥିଲା, ଆଉ ଏବେ ଆଉ ଗୋଟେ ବଡ଼ ଅଛି।
ତୋଳିବା ଆଜି ପ୍ରଥମ ଆମ୍ବ ମୋର ବଗିଚା ଦେଖ ମୁଁ ଏମିତି ବସିକି ତୋଳିଛି ଦେଖ କେତେ ମଜା। ଆଉ ଏ ଆମ୍ବ ପୁରା ପତଳା ଟାକୁଆ ଭାରି ମିଠା। ଆଉ ସେ ଆମ୍ବ ଟିକେ ରହିଛି ତାକୁ ପଛରେ ଦେଖିବା ସେ ତ କଳା ହେଇଗଲାଣି କ'ଣ ତାକୁ ନହେଲେ ପଚେଇବା। ଆଜି ତୋଳା ହେଉଛି ଆଉ ଟିକେ ଦେଖିବା ପଚେଇବା ସବୁ ସାଇଜ୍ ଦେଖିକି। ନା ଛୋଟ ଛୁଆ ସବୁ ଆମ୍ବ ଆମେ ଖରାବେଳେ ଶୋଇଲା ବେଳେ ସବୁ ନେଇ ପଳେଇଲାନ୍ତି ଗୋପାଳ ନାହିଁ। ଏଟା ଆମ୍ବ ହେଲା ଏତିକି ତୋଳିଛି ଆଉ ଆମ୍ବ ଦେଖନ୍ତୁ ସବୁ ଗଛରେ ରହିଲା। ଆଉ ସେ ବଡ଼ ଆମ୍ବଟି ରଖିଛି ସେଇଟା ଆଉ ଦୁଇ ଦିନ ପରେ ତୋଳିବି କିନ୍ତୁ ୟାକୁ ପଚେଇବି ଆଗ ପ୍ରଥମ। ଏପଟେ ଦେଖନ୍ତୁ ପୋଖରୀ ମୋର ଶୁଖିଯାଇଛି ହେଲା ପୋଖରୀ ମୋର ବଗିଚାରେ ଏପଟେ ଦେଖନ୍ତୁ ଇଏ ଗଛଟେ ବି ଦେଖନ୍ତୁ ସେଥିରେ ବି ଆମ୍ବ ହେଇଥିଲା ଏପଟେ 4-5ଟି ଆମ୍ବ ଥିଲା କିନ୍ତୁ ଝଡ଼ିଗଲା। ଆଉ ପିଜୁଳି ତ ସାଇଜ୍ରେ ଦେଖନ୍ତୁ ପିଜୁଳି ତ ସବୁ ଗୋଟେ ଗୋଟେ ପାଚିଆ ଉପରେ ହେଲାଣି ସାଇଜ୍ ହେଲା। ଏଇ ଛୋଟ ଛୋଟ ଗଛ ଆଜି ଷଣ୍ଢ ପଶିକି ଦେଖନ୍ତୁ ସେ ଆମ୍ବ ସବୁ ଖାଇ ଦେଇଛି। ଏପଟେ ଶୁଖିଲା ହେଇଯାଇଛି ନଡ଼ିଆ ସେ ଷଣ୍ଢ ପଶି ଯାଉଛନ୍ତି ଗାଈ ଷଣ୍ଢ ସବୁ ପଶିକି ଏପଟେ ବାଡ଼ି ଗୋଟେ ବାହାରିକି ପୋଖରୀ ତ ଶୁଖିଛି ଦେଖ ଫ୍ରେଣ୍ଡ। ଆଉ ଆମ୍ବ ଟିକେ ତୋଳା ହେଲା ଫ୍ରେଣ୍ଡ ଆଜି କିନ୍ତୁ ଇଏ ପଚା ହେବ ଭାରି ମିଠା। ଆଉ ଦୁଇଟା ତୋଳିବା ହେଲା ରହିଲି ଫ୍ରେଣ୍ଡ। ଆମ୍ବଟା ପାଚିଲେ ଖାଇଲା ବେଳେ ଦେଖୁ କରି ଦେଖିକି କେମିତି ପତଳା ଟାକୁଆ ଆମ୍ବ ଭାରି ମିଠା।